ଗୋପୀନାଥପୁରୀ ଥିବା ସିଂହନାଥ ପୀଠ କେବଳ ବଡ଼ମ୍ବା ନୁହେଁ ବରଂ କଟକ ଜିଲ୍ଲାର ଅନ୍ୟତମ ପୁରୁଣା ଐତିହ୍ୟ ପର୍ଯ୍ୟଟନସ୍ଥଳୀ କିନ୍ତୁ ବିଡ଼ମ୍ବନା ଯେ ଏହା ଏବେ ସମ୍ପୂର୍ଣ୍ଣ ଅବହେଳିତ ପାନୀୟ ଜଳ ଆଲୋକୀକରଣର ସୁବିଧା ନଥିବାରୁ ମୁହଁ ଫେରାଉଛନ୍ତି ପର୍ଯ୍ୟଟକ ଏଠାରେ ସୁରକ୍ଷା ମଧ୍ୟ ଏକ ବଡ଼ ପ୍ରଶ୍ନ ଛିଡ଼ା କରିଛି ଲୋକଙ୍କ କହିବା ଅନୁଯାୟୀ ତ୍ରେତୟ ଯୁଗରେ ଭଗବାନ ଶ୍ରୀରାମଚନ୍ଦ୍ର ସୀତାମାତା ଓ ଭ୍ରାତା ଲକ୍ଷ୍ମଣଙ୍କ ସହିତ ବନବାସ ଯିବା ସମୟରେ ତାଙ୍କ ରହଣୀର କିଛିଦିନ ଏଠାରେ କାଟିଥିଲେ ଶ୍ରୀ ଲକ୍ଷ୍ମଣ ମହାନଦୀ ଗର୍ଭରେ ଥିବା ଏହି କୁଦ ଉପରେ ଏକ ଶିବଲିଙ୍ଗ ପ୍ରତିଷ୍ଠା କରିଥିଲେ ଯାହାକି ସିଂହନାଥ ନାମରେ ପରିଚିତ କିନ୍ତୁ ଏହି ଐତିହ୍ୟ ସମ୍ପନ୍ନ ସ୍ଥଳରେ ସମସ୍ୟା ପାଇଁ ଆଉ ପର୍ଯ୍ୟଟକଙ୍କ ଭିଡ଼ ଜମୁନି ପାଣି ସମସ୍ୟା ପାଣି ଅଛି ପାନୀୟ ଜଳ ଆଜ୍ଞା ନଦୀ ଶୁଷ୍କ ପାନୀୟ ଜଳର ସୁବିଧା କିଛି ନାହିଁ ଆଉ ଟ୍ୟୁବୱେଲ୍ ଦୁଇଟା ହେଇଛି ସେ କାମ କରୁନାହିଁ ଏବଂ ଆମର ସ୍ଥାୟୀ ଆଲୋକ ବ୍ୟବସ୍ଥା ନକଲେ ଇଏ ଯେଉଁ ଆମର ସୋଲାର ଲାଇଟ୍ ଲାଗିଛି ତାହା ଯେଉଁ ଛଅ ଟଙ୍କାର ଘୋଡ଼ା ନଅ ଟଙ୍କାର ଦାନା ଭଳିଆ ସେ ସ୍ଥାୟୀ ପରମାନେଣ୍ଟ ଆଲୋକ ସେ ସମ୍ପୂର୍ଣ୍ଣ ଲାଇଟ୍ ଦେଇପାରୁନାହିଁ ତେଣୁ ସ୍ଥାୟୀ ଆଲୋକର ସୁବ୍ୟବସ୍ଥା କରାଯାଉ ମୁଁ ମାନ୍ୟବର ବିଧାୟକ ଅନୁରୋଧ କରିବି ଆମର ଆଗକୁ ଯେଉଁ ବ୍ରିଜ୍ ହେଉଛି ତାହା ଦେଇ ପରମାନେଣ୍ଟ ଆଲୋକର ବ୍ୟବସ୍ଥା କରିବେ ନହେଲେ ଆମେ ଭାରି ଅସୁବିଧା ରହିବୁ 2013 ମସିହା ବେଳକୁ ବଡ଼ମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ର ପର୍ଯ୍ୟଟନ ମନ୍ତ୍ରୀ ଥିବା ସମୟରେ ଏ ସିଂହନାଥ ପୀଠକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଇଥିଲେ ହେଲେ ଫଳକରେ ହିଁ ରହିଗଲା ବିକାଶରେ ପ୍ରତିଫଳିତ ହେଲା ନାହିଁ ସେହିପରି ମୁଖ୍ୟ ମନ୍ଦିର ବେଢ଼ା ଚାରିପାଖରେ ଅପରିଷ୍କାର ପରିବେଶ ସାଙ୍ଗକୁ ବେଢ଼ା ପରିସରରେ ଥିବା ଦୁଇଟି ନଳକୂପରୁ ବାହାରୁଛି ଦୂଷିତ ପାଣି ସେପଟେ ଆଶ୍ରୟସ୍ଥଳୀରେ ଚାପି ପଡ଼ିଥିବା ବେଳେ ପର୍ଯ୍ୟଟନସ୍ଥଳୀ ସରକାରଙ୍କର ଅଗୋଚରେ କେବଳ କାଗଜ କଲମରେ ହିଁ ସୀମିତ ରହିଯାଇଛି ଏଠାରେ ଆମର କେତେଗୁଡ଼ିଏ ସମସ୍ୟା ଅଛି ଆଉ ବିଶେଷ କରି ପାନୀୟ ଜଳର ତ ବହୁତ ଅସୁବିଧା କାରଣ ଏଠି ଯେଉଁ ନଳକୂପ ଗୁଡ଼ିକ ଥିଲା ସେଗୁଡ଼ିକ ଅଚଳ ଅବସ୍ଥାକୁ ଆଉ ଯାହା ବି ଗୋଟେ ଚାଲୁଛି ତାହା ଲୁହାଳିଆ ଲାଗୁଛି ପାଣିଟା ଆମର ଲୁହାଳିଆ ଲାଗୁଛି ଆଉ ତାପରେ ଏଠି ଲାଇଟ୍ର ମଧ୍ୟ ବ୍ୟବସ୍ଥା ନାହିଁ ଆଉ ଯଦି ସରକାର କିଛି ଲାଇଟ୍ର ବ୍ୟବସ୍ଥା କରନ୍ତେ ତାହେଲେ ବି ଆହୁରି ଉନ୍ନତ ହୋଇପାରନ୍ତା ତେବେ ପର୍ଯ୍ୟଟନ ବିଭାଗର ଆନ୍ତରିକତା କେବେ ଉଦୟ ହେଉଛି ଓ ସିଂହନାଥ ପୀଠରେ ବିକାଶ ହୋଇପାରୁଛି ତାକୁ ଅପେକ୍ଷା କରିଛନ୍ତି ସ୍ଥାନୀୟ ବାସିନ୍ଦା କଟକ ବଡ଼ମ୍ବାରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍